ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମେଟ୍ରିକ୍ ପରୀକ୍ଷା ଫଳ, ଯାହାକି ଆପଣମାନେ 11ଟା ବେଳେ ବୋର୍ଡ ପକ୍ଷରୁ ୱେବସାଇଟ୍ରେ ଆସିଯିବ। ଆପଣମାନେ ସମସ୍ତେ ସେ ୱେବସାଇଟ୍ରେ ଦେଖିପାରିବେ, ଯେଉଁଟାକି 11ଟା ବେଳେ ଦେଖନ୍ତୁ ଲେଖିଦେଇଛି କୋଳରେ www.bscodissa.ac.in। ନହେଲେ ଆଉ ଗୋଟେ ୱେବସାଇଟ୍ www.bsc.odisha.nsc.in ଉପଲବ୍ଧ ହେବ। ଯଦି ଆପଣ ମଧ୍ୟ SMS ଜରିଆରେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ OR10 ଲେଖିଦେବେ, ଟିକେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖିଦେବେ, ତାପରେ ଆପଣ ପଠାଇଦେବେ କେଉଁଠିକି 5676750। ତ ଏଇ ନମ୍ବରରେ ଆପଣଙ୍କୁ ପଠାଇବାର ଅଛି। ତ ଇଏ ଥିଲା ନମ୍ବର ଜରିଆରେ। ତାହା ସହିତ ଦେଖନ୍ତୁ କୋହଳରେ ସମ୍ବାଦ ପରିବାର ହେଲ୍ପଲାଇନ୍, ତ ଯାହାକି ସମ୍ବାଦ ପକ୍ଷରୁ କିଛି ହେଲ୍ପଲାଇନ୍ ନମ୍ବର ଆସିଛି। ସେହି ହେଲ୍ପଲାଇନ୍ ନମ୍ବର ଯେଉଁଠି ନେଟ୍ ନାହିଁ କି ଏମିତି କିଛି ବି ସୁବିଧା ନାହିଁ, ସେହି ଜରିଆରେ ଆପଣ ତ ସମସ୍ତେ କଲ୍ ତ ଆଜିକାଲି କରୁଥିବେ, ତ ନିଜର କଲ୍ ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ। ତ ଯାହାକି ଦେଖିପାରୁଥିବେ ଇଏ ହେଉଛି ସେ ହେଲ୍ପଲାଇନ୍ ନମ୍ବର। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଚାହିଁଲେ ମଧ୍ୟ ଆପଣ ଭିଡ଼ିଓକୁ ପୋଜ୍ କରିପାରିବେ, ନହେଲେ ସ୍କ୍ରିନ୍ସଟ୍ ନେଇକି ମଧ୍ୟ ଏଇ ନମ୍ବରରେ ଆପଣ କଲ୍ କରିକି 11ଟା ବେଳେ ଆପଣ କଲ୍ କରିକି ନିଜ ନିଜର ରେଜଲ୍ଟ ପାଇପାରିବେ। ସେଥିପାଇଁ ଅଲରେଡ଼ି ଦେଖନ୍ତୁ 1, 2, 3, 4, 5, 6, 7 ଅଲରେଡ଼ି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଏଇ ନମ୍ବରରେ ଯେକୌଣସି କଲ୍ କରି ଆପଣମାନେ ନିଜ ନିଜର ରେଜଲ୍ଟ ପାଇପାରିବେ। ତା ସହିତ ମଧ୍ୟ SMS ମାଧ୍ୟମରେ ପାଇପାରିବେ। ଏମିତିକି ଆପଣମାନେ ଯେଉଁ 2 ୱେବସାଇଟ୍ କହିଲି, ଅଫିସିଆଲ୍ ୱେବସାଇଟ୍, ଏଇ 2ଟିରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହୋଇପାରିବ, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ବାସ୍ ଏଇଥିଲା କିଛି ଆପଣ ପାଇଁ ଛୋଟିଆ ଅପଡ଼େଟ୍ଟିଏ, କି ଆଜି ମଧ୍ୟ ଏ ଅପଡ଼େଟ୍ ଆସିଯାଇଛି କି ଯାହାକି ମେଟ୍ରିକ୍ ପରୀକ୍ଷା ଫଳ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛୁ ନିଜ ସାଙ୍ଗମାନଙ୍କୁ ସେୟାରିଂ କରି କଥାକୁ ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।